ନମସ୍କାର, ଉତ୍କଳ ଓଡ଼ିଶାକୁ ସ୍ୱାଗତ। ବହୁଚର୍ଚ୍ଚିତ ଭଦ୍ରକ ଜିଲ୍ଲା ବନ୍ଧଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତଙ୍କ ହତ୍ୟା ଘଟଣାର 9 ଦିନ ପରେ ପର୍ଦ୍ଦାଫାଶ କରିଛି ପୋଲିସ। ବ୍ୟବସାୟିକ ଶତ୍ରୁତାକୁ ନେଇ ଚିତ୍ତରଞ୍ଜନଙ୍କୁ ହତ୍ୟା କରାଯାଇଥିବା ସୂଚନା ଦେଇଛି ପୋଲିସ। ଏହି ଘଟଣାରେ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗତ 12 ତାରିଖ ରାତିରେ ଚିତ୍ତରଞ୍ଜନ ନିଜ ମୋଟର ସାଇକେଲରେ ନିଜ ଗାଁ ବନ୍ଧଗାଁକୁ ଫେରୁଥିବା ବେଳେ ଅଭିଯୁକ୍ତମାନେ ତାଙ୍କୁ ଅଟକାଇଥିଲେ ଏବଂ ଧାରୁଆ ଅସ୍ତ୍ରରେ ତାଙ୍କ ପଛପଟକୁ ଆଘାତ ଦେବାରୁ ତଳେ ପଡ଼ିଯିବାରୁ ତାଙ୍କ ଶରୀରକୁ ଛୁରୀରେ ଆଘାତ କରିଥିଲେ। ଘଟଣାସ୍ଥଳରେ ଚିତ୍ତରଞ୍ଜନଙ୍କର ମୃତ୍ୟୁ ହୋଇଯିବାରୁ ମୃତଦେହକୁ ନେଇ ବିଲରେ ଫିଙ୍ଗିଦେବା ପରେ ଚିତ୍ତରଞ୍ଜନଙ୍କ ମୋଟର ସାଇକେଲ ଗାଁ ନିକଟରେ ଥିବା ପୋଖରୀକୁ ଠେଲି ଦେଇଥିଲେ। ଏହି ହତ୍ୟାକାଣ୍ଡ ବ୍ୟବସାୟ ପାଇଁ ଘଟିଥିଲା ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି।